ଆଜି ମୁଁ ବନେଇବି ଭେଜ୍ ମୋମୋ, ସେଟା ପୁଣି ସୋୟା ବଡ଼ିରେ। ତ ଚାଲନ୍ତୁ ବନେଇବା, ଏବେ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ବଡ଼ ଜାଗାରେ 1 କପ୍ ମଇଦା, 1 କପ୍ ଅଟା ନେବା। ସେଥିରେ ଅଳ୍ପ ଲୁଣ ଆଉ ପାଣି ପକାଇକି ଅଟାକୁ ଆମେ ଚକଟିବା। ରୁଟି ପାଇଁ ଯେମିତି ଆମେ ଯେତିକି ସଫ୍ଟ ଆମେ ରଖେ ଅଟା ଚକଟା, ସେତିକି ରଖିବା। ଲାଷ୍ଟରେ ସେଥିରେ 1 ଚାମଚ ତେଲ ପକାଇକି ଭଲସେ ଚାରିଆଡ଼େ ଲଗେଇଦେବା ଆଉ ତାକୁ କଭର୍ କରିକି ଗୋଟେ ସୂତା କପଡ଼ାରେ 15-20 ମିନିଟ୍ ପାଇଁ ରଖିନେବା। ମୁଁ ଏଠି ସୋୟା ବଡ଼ି ରଖିଛି। ସୋୟା ବଡ଼ିକୁ ବତୁରେଇକି ତା ପାଣି ବାହାର କରିକି ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରି ରଖିଛି। ମକାକୁ ସିଝେଇକି ରଖିଛି। ଛୋଟ କଟା ହେଇଥିବା ଗାଜର, ଛୋଟ କଟା ହେଇଥିବା ରସୁଣ ଆଉ ଛୋଟ କଟା ହେଇଥିବା ପିଆଜ ନେଇଛି। ପ୍ରଥମେ ଆମେ କଡ଼େଇ ଗରମ କରିବା। କଡ଼େଇ ଗରମ ହେଇଗଲା ପରେ ସେଥିରେ ତେଲ ଦେବା। ସେଥିରେ 1 ଚାମଚ ରସୁଣ କଟା, ପିଆଜ, ଗୋଟେ ବଡ଼ ପିଆଜ ଦେଇକି ତାକୁ ଭଲସେ ଭାଜିବା। ପିଆଜ ଭଲସେ ଭାଜି ହୋଇଗଲା ପରେ ସେଥିରେ ଗାଜର ଆଉ ସୋୟା ବଡ଼ି ପକାଇବା। ତାକୁ ଭଲସେ ମିଶାଇ ନେବା। ଏସବୁ ଆମେ ହାଇ ଫ୍ଲେମ୍ରେ କରିବା। ଏବେ ସେଥିରେ ମକା ପକାଇବା, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ ପକାଇକି ତାକୁ ଭଲସେ ମିଶାଇ ନେବା। 2-3 ମିନିଟ୍ ପାଇଁ ତାକୁ ସିଝିବା ପାଇଁ ଛାଡ଼ି ନେବା। ଏବେ ସେଥିରେ ସୋୟା ସସ୍, 1 ଚାମଚ ଭିନେଗାର, 1 ଚାମଚ ଟମାଟୋ ସସ୍ ପକାଇକି ମିଶାଇ ନେବା। ଆମର ଏଠି ସୋୟା ବଡ଼ିର ଷ୍ଟଫିଂଟା ରେଡ଼ି ହେଇଗଲା। ତ ଆମେ ଯେଉଁ ଅଟାର do ବନେଇଥିଲେ ତାକୁ ଏମିତି ଗୁଳା କରିନେବା। ଗୁଳା କରିକି ଛୋଟ ଗୁଳା କରିବା, ଯେତିକି ପୁରୀ ସାଇଜ୍ର ଆମେ ରୁଟି ବେଲିବା। ତ ଆମେ ତାକୁ ଅଟାରେ ଏମିତି ବେଲି ନେବା। ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି, ରୁଟିଠୁ ଆଉ ଟିକେ ପତଳା କରିବା। ତାପରେ ସେଥିରେ ଆମେ ଷ୍ଟଫିଂ ଭରିକି ତା ଚାରିପଟେ ପାଣି ଲଗେଇବା ଆଉ ତାକୁ ଏମିତି ମୋଡ଼ିକି ଏକାଠି କରିକି ମୋମୋର ସେପ୍ ତାକୁ ଦେଇଦେବା। ଯେମିତି ସେପ୍ ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ ଆମର ମୋମୋ ରେଡ଼ି ହେଇଗଲା। ଏମିତି ଆମେ ସବୁ ମୋମୋ ଗୁଡ଼ିକୁ ରେଡ଼ି କରିନେବା। ଏବେ ଗୋଟେ ବଡ଼ ଜାଗାରେ ପାଣି ଗରମ କରିବା। ତା ଉପରେ ଗୋଟେ ଏମିତି ଜାଲି ଟାଇପ୍ର ରଖିବା। ସେଥିରେ ଗୋଟେ କପଡ଼ା ପକାଇବା। କପଡ଼ା ନଥିଲେ ଆପଣ ସେଥିରେ ତେଲ ଲଗାଇ ବି ପାରିବେ। ଏବେ ସେଥିରେ ସବୁ ମୋମୋ ଗୁଡ଼ାକୁ ରଖି ନେଇକି ତାକୁ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ି ନେବା। 10 ମିନିଟ୍ ପରେ ଆମେ ତାକୁ କାଢ଼ିବା ଆଉ ସେଇଥିରେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବାକୁ ତାକୁ ଦେବା। ଥଣ୍ଡା ହୋଇଗଲା ପରେ ଆମେ ତାକୁ କାଢ଼ିବା। ଏବେ ଆମେ ମୋମୋର ସସ୍ ବନେଇବା। ସେଥିପାଇଁ 2 ଚାମଚ ଟମାଟୋ ସସ୍ ଆଉ 1 ଚାମଚ ଚିଲି ସସ୍ ନେବା। ତାକୁ ଭଲସେ ମିଶାଇ ନେବା। ଆମର ମୋମୋ ସସ୍ ରେଡ଼ି ହେଇଗଲା ଆଉ ମୋମୋ ବି ମଧ୍ୟ ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ସର୍ଭ କରିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିହାତି କ୍ଲିକ୍ କରନ୍ତୁ। ଦେଖନ୍ତୁ ମୋମୋଟା କେତେ ସଫ୍ଟ ହେଇଛି। ଆପଣ ନିହାତି ଘରେ ବନେଇବେ ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।